ଆକ୍ଟିଭ ମୋଡରେ ସାଇବର ଲୁଟେରା ବିଭିନ୍ନ ପ୍ରଲୋଭନ ଦେଖାଇ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ମହାମାରୀ ସମୟରେ ଏହି ଅଦୃଶ୍ୟ ଲୁଟେରାଙ୍କ ମହାଲୁଟ। ଲୁଟେରାଙ୍କ ଟାର୍ଗେଟରେ ରହୁଛନ୍ତି ସହରବାସୀ। ଟିକେ ନଜର ପକାନ୍ତୁ ବିଶେଷ ସୂତ୍ରରୁ ମିଳିଥିବା କିଛି ତଥ୍ୟ ଉପରେ। ଗତ ପାଞ୍ଚ ମାସ ଭିତରେ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ସାଇବର ସେଲ୍କୁ ଆସିଛି 1467 ଅଭିଯୋଗ। କେବଳ ମେ ମାସରେ 529 ଅଭିଯୋଗ ଆସିଥିବା ବେଳେ ସର୍ବାଧିକ ଭୁବନେଶ୍ୱରରୁ 256 ଅଭିଯୋଗ ଆସିଛି। ଗତ ପାଞ୍ଚ ମାସ ଭିତରେ ଜାନୁଆରୀରେ 52,16,483 ଟଙ୍କା, ଫେବୃଆରୀରେ 51,49,999 ଟଙ୍କା, ମାର୍ଚ୍ଚରେ 84,78,394 ଟଙ୍କା, ଏପ୍ରିଲରେ 74,05,114 ଟଙ୍କା ଓ ମେ ମାସରେ 70,78,714 ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ଅଧିକାଂଶ UPI ଓ କ୍ରେଡିଟ୍ କାର୍ଡରୁ ଏହି ଲୁଟ୍ ହେଉଛି। ଏହାରି ଭିତରେ ମେ ମାସରେ 12,05,306 ଟଙ୍କା ସାଇବର ଲୁଟେରାଙ୍କ ଠାରୁ ପୋଲିସ ଲୋକଙ୍କୁ ଫେରାଇଛି। ଏହାରି ଭିତରେ କଟକ ସହରରୁ ଗତ 3 ମାସ ଭିତରେ 14 ଜଣଙ୍କୁ 5,52,000 ଟଙ୍କା ଫେରାଇଛନ୍ତି କମିଶନରେଟ୍ ପୋଲିସର ସାଇବର ସେଲ୍। ସାଇବର କ୍ରାଇମ ଯୋଉକି କମ୍ପ୍ୟୁଟର ଅର୍ ଡିଜିଟାଲ ପ୍ଲାଟଫର୍ମକୁ ୟୁଜ୍ କରିକି କରାଯାଉଛି, ସେଇଟା ମଧ୍ୟ ଯେମିତି ଆମର ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ବଢ଼ିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ବଢ଼ିଛି, ସେଇଟା ବି ବଢ଼ି ବଢ଼ି ଚାଲିଛି। ଦେଖାଯାଇଛି କି ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଇକି ସେମାନେ ସାଇବର କ୍ରାଇମ ଘଟାଉଛନ୍ତି। ଲକଡାଉନ ସମୟରେ ଯେଉଁ ଆମକୁ ଚ୍ୟାଲେଞ୍ଜ ରହୁଛି କି ଯେହେତୁ ଇଏ କ୍ରାଇମ ଇଣ୍ଟର ଷ୍ଟେଟ୍ ନେଚରର ରହୁଛି, ତ ଆମେ ଯେଉଁ ଆମର ଟିମ୍ ଯାଇକି ଯେଉଁ କ୍ରାଇମ ଡିଟେକ୍ସନ୍ କରୁଛି ତା ପାଇଁ ଟିକେ ଆମକୁ ଚ୍ୟାଲେଞ୍ଜିଂ ରହୁଛି। ବିଭିନ୍ନ ସେବା ଯୋଗାଇବା ନାଁରେ ଲୁଟ୍ କରୁଛନ୍ତି ଲୁଟେରା। ଓଡ଼ିଶାକୁ ଆସୁଥିବା ଅଧିକାଂଶ ଫୋନ୍ କଲ୍ ହିନ୍ଦୀ ଭାଷାରେ ରହୁଛି। କଟକ CDA Sector 7 ସରୋଜ କୁମାର ମିଶ୍ର କିଛି ଦିନ ତଳେ ସାଇବର ଠକେଇର ଶିକାର ହୋଇଥିଲେ। ବିଭିନ୍ନ ଉପାୟରେ 70,000 ଟଙ୍କା ଲୁଟିନେଲେ ଲୁଟେରା। ସାଇବର ସେଲ୍ରେ ଏତଲା ଦେବା ପରେ ପ୍ରାୟ 3 ମାସ ପରେ 40,000 ଟଙ୍କା ଫେରି ପାଇଲେ ସରୋଜ। ତେବେ ସାଇବର ଅପରାଧୀଙ୍କୁ ସାବାଡ କରିବା ପାଇଁ ଓଡ଼ିଶା ପୋଲିସ ପାଖେ ନାହିଁ ଉନ୍ନତମାନର ଟେକ୍ନୋଲୋଜି କି ସମ୍ବଳ। ଅନେକ ରାଜ୍ୟ ନିଜର ପ୍ରତି ଜିଲ୍ଲାରେ ସାଇବର ପୋଲିସ ଷ୍ଟେସନ ଖୋଲିବା ସହ ସାଇବର ବିଶେଷଜ୍ଞ ଓ ସାଇବର ମିତ୍ର ରଖିଛନ୍ତି, ହେଲେ ଓଡ଼ିଶାରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଲୋକଙ୍କୁ ସଚେତନ କରିବା ସହ ଏସବୁ କ୍ଷେତ୍ରରେ ସରକାରଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସାଇବର ବିଶେଷଜ୍ଞ କହିଛନ୍ତି। ଫ୍ଲାଇଟ୍ ଟିକେଟ୍ର ରିସେଡ୍ୟୁଲିଂ କରିବାକୁ ଚାହୁଁଥିଲି, ସେହି ସମୟରେ ମୁଁ ଠକାମିର ଶିକାରଟା ହେଲି। ସେଥିରେ ମୁଁ ମେକ୍ ମାଇ ଟ୍ରିପ୍ର ତା'ର ଯେଉଁ ହେଲ୍ପ ଲାଇନ୍ଟାକୁ ମାନେ ଟୋଲ୍ ଫ୍ରି ନମ୍ବରଟାକୁ ସେଥିରେ ସେଇଟାରେ ମୁଁ ଫୋନ୍ କଲି। ତାପରେ ସେଇଠୁ ଯେତେବେଳେ ଫୋନ୍ କଲି ସେ କହିଲା ନମ୍ବରକୁ ଆପଣ ଆପଣଙ୍କ ଫୋନ୍ ନମ୍ବର ଆପଣଙ୍କୁ ଗୋଟେ ଆସିବ, ସେ ଫୋନ୍ ନମ୍ବର ଆପଣଙ୍କୁ ସେ ଗାଇଡ୍ କରିଦେବ କେମିତି ଆପଣଙ୍କର। ତାପରେ କହିଲା ଆପଣଙ୍କ ଟିକେଟ୍ ନମ୍ବର ଦିଅନ୍ତୁ, ଯେଉଁ କ୍ରେଡ଼ିଟ୍ କାର୍ଡ଼ର ନମ୍ବର ଦିଅନ୍ତୁ, ତାପରେ SBI ନମ୍ବର ଦିଅନ୍ତୁ। ଏତିକି କଲାପରେ ହଠାତ୍ କରି ମୋର ପଇସା ମାନେ ଡିଡକ୍ସନ୍ ହେବା ଷ୍ଟାର୍ଟ ହେଲା। ଏହିସବୁ ଭାବରେ ଆମେ ଯଦି ଦେଖି ଆସିବା ଫ୍ରମ୍ କେରଳ ଟୁ ଗୁଜରାଟ, କର୍ଣ୍ଣାଟକ ଟୁ ମୁମ୍ବାଇ, ଦିଲ୍ଲୀ, ତ କେଉଁଠି ନା କେଉଁଠି ଆମର ଓଡ଼ିଶାର ସାଇବର ପୋଲିସ କେଉଁଠି ନା କେଉଁଠି ପଛରେ ରହିଯାଇଛି, ତ ସେ ଜାଗାରେ ଆମକୁ କ'ଣ କ'ଣ କରିବା ଉଚିତ? ପ୍ରଥମତଃ ମୁଁ କହିବି ସାଇବର ଟ୍ରାଫିକିଂ, ଯେତେ ସାରା ସାଇବର ଇସ୍ୟୁଜ୍ ହେଉଛି ତା ଉପରେ ପୁରା ନିଗରାନୀ ରଖିବା, ତାକୁ ସାଇବର ଟ୍ରାଫିକିଂ ଆମେ କହିଥାଉ ଆମ ସାଇବର ଲାଙ୍ଗୁଏଜ୍ରେ। ତାପରେ ସାଇବର ପେଟ୍ରୋଲିଂ, ଏମିତି NGO ମାନଙ୍କୁ ଇନଭଲ୍ଭ କରିବା ଉଚିତ ଯେ ସାଇବର କ୍ରାଇମ୍କୁ କେମିତି ମ୍ୟାକ୍ସିମମ୍ ଲେବୁଲରେ ଆୱେୟାର କରି ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଯେମିତି ଆମ ପାଖରେ ସେହି ମାତ୍ରାରେ ସଫ୍ଟୱେୟାର୍ସ ବି ନାହିଁ, ୱେଲ୍ ଇକ୍ୱିପ୍ଡ ବ୍ୟାଣ୍ଡୱିଡ୍ଥ ବି ନାହିଁ, ଆମ ପାଖରେ ନା ହାର୍ଡୱେୟାର ଅଛି ନା ସଫ୍ଟୱେୟାର ଅଛି ନା ହ୍ୟୁମାନ ରିସୋର୍ସ ଅଛି, ତ ଆମେ ସାଇବର କ୍ରାଇମ୍ କେମିତି ଲଢ଼ି ପାରିବା? ତ କେଉଁଠି ନା କେଉଁଠି ଏସବୁ ଜିନିଷର ରିକ୍ୱାୟାରମେଣ୍ଟ ରହିଛି। ସାଇବର ଠକ ନୂଆ ନୂଆ ଢଙ୍ଗରେ ଲୋକଙ୍କୁ ଲୁଟୁଛନ୍ତି, ହେଲେ ତାର ଉନ୍ନତମାନର ଜ୍ଞାନକୌଶଳ ଅଭାବରୁ ତାକୁ ରଖିବାକୁ ସଫଳ ହେଉନି ପୋଲିସ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।